ଝାଡ଼ା ଆମ୍ ତौर ଅଟୋମେଟିକ୍ ବନ୍ଦ ହେଇଯିବା କଥା, କିନ୍ତୁ ହୁଏନି କାହିଁକି? ଯଦି ସାହା ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଭାଇରାଲ୍ ଇନଫେକ୍ସନ୍ ପଡ଼ିଯାଇଥାଏ ତ ହୁଏନି। କ'ଣ କରିବେନି ଝାଡ଼ା ହେଲେ? ଗ୍ଲୁକୋଜ୍ ପିଇବେନି, ORS ପିଇବେ, କ୍ଷୀର ଭୁଲରେ ବି ଦିଅନ୍ତୁନି, ଫ୍ରୁଟ୍ ଜୁସ୍ ଦେଇପାରିବେ। ତ ଇମିଡ଼ିଏଟଲି ତାହା ଟ୍ରାଏ କରନ୍ତୁ ଘରେ କିଛି ମେଡ଼ିସିନ୍ ନଥିଲେ। ନହେଲେ ଯଦି ମୁଣ୍ଡ ବେଶୀ ବୁଲଉଛି, ହାଲିଆ ଲାଗୁଛି, ଭୋକ ଲାଗୁନି, ଝାଳ ବାହାରୁଛି, ବିପି ଲୋ ହେଇଥାଇପାରେ, ORS ନଥିଲେ ଲୁଣ ପାଣି ଗୋଳେଇକି ବି ଦେଇପାରିବେ, ଲେମ୍ବୁ ଟିକେ ଚିପୁଡ଼ିକି। ଯାହା କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଲୋପିରାମାଇଡ୍ ଟ୍ୟାବଲେଟ୍ ଆଣନ୍ତୁ, ଦିନକୁ 3 ଥର ଖାଇବେ, ଓଟୁ ନାହିଁ ଲୋପିରାମାଇଡ୍। ଏହା ଝାଡ଼ାକୁ ବନ୍ଦ କରିଦେବ। ଲୋପିରାମାଇଡ୍ ଟ୍ୟାବଲେଟ୍ ସକାଳେ ସନ୍ଧ୍ୟା ରାତିରେ, ଆଉ ଲେକ୍ଟିକ୍ ଏସିଡ୍ ପାଉଡ଼ର ନହେଲେ ଲେକ୍ଟିକ୍ ଏସିଡ୍ କ୍ୟାପସୁଲ୍କୁ ୟୁଜ୍ କରିପାରିବେ। ତାହା ସାଙ୍ଗେ ସାଙ୍ଗେ ଝାଡ଼ାକୁ ବନ୍ଦ କରିବ। ତାପରେ ବି ଯଦି ବନ୍ଦ ହେଉନି, ଏନଫ୍ଲକ୍ସଟିଜେନ୍ ନିଅନ୍ତୁ, ତାପରେ ବି ବନ୍ଦ ହେଉନି, ତ ସାଲାଇନ୍ ନେବାକୁ ପଡ଼ିପାରେ। এই ଭିଡ଼ିଓକୁ ସେଭ୍ କରନ୍ତୁ। କାହାକୁ ବାଇଚାନ୍ସ ଯଦି ରାତିରେ ଝାଡ଼ା ହେଲା ସେ ଏହା କରିବେ। ଫ୍ରୁଟ୍ ଜୁସ୍ ଯଦି ଅଛି ପିଇପାରିବେ, ନହେଲେ ORS ଲୁଣ ପାଣି ଗୋଳେଇକି ପିଇପାରିବେ। ORS ନଥିଲେ କ୍ଷୀର ପିଇବେନି। ତ এই ଭିଡ଼ିଓକୁ ସେଭ୍ କରନ୍ତୁ ଯାହାକୁ ବି ଦରକାର ଅଛି। ଆଉ ଭଲ ଲାଗିଲା ଏଭଳି କଣ୍ଟେଣ୍ଟ ପାଇଁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ମୁଁ ରେଗୁଲାର ହେଲ୍ଥର ଭିଡ଼ିଓ ଆପଣଙ୍କୁ ଛାଡ଼ିବି, ଆପଣଙ୍କୁ ହେଲ୍ଥକୁ ବେଟର୍ କରିବା ପାଇଁ, କାହିଁକି ମୁଁ ଗୋଟେ ଫାର୍ମାସିଷ୍ଟ ଆଉ ପ୍ରାକ୍ଟିସନର।